ଏମିତି କାହାଣୀ କେବେ ଶୁଣିନି ଆଉ ଏମିତି ଘଟଣା କେବେ ଘଟିନି। ସୋମବାର ଦିନ ରାତି 1:30ଟାରେ ଆମର ସାରଙ୍ଗପୁର ଗ୍ରାମକୁ ଯିବା ବେଳକୁ ରାସ୍ତାରେ ଯେଉଁ ଆମର କଣ୍ଟିଆନାଳି ପୋଲ ପାଖରେ ଗୋଟେ ଘରୁ ପୁଣି 9 ଜଣ ଲୋକ ପଶିକି ହାତ ଗୋଡ଼ ବାନ୍ଧିକି ତାଙ୍କର ଘରୁ ସୁନା ଗହଣା ଚୋରି ହେଇଛି। ଇଏ ଯେଉଁ ଘଟଣା ସବୁ ଘଟୁଛି, ମୁଁ ଆପଣମାନଙ୍କୁ ପ୍ରତି ଭିଡ଼ିଓ ବନଉକି କହୁଛି, କାହିଁକିନା ଏ ତ ବର୍ତ୍ତମାନ ଆମ ପ୍ରଶାସନ, ଶାସନ, ପୋଲିସ ବାଲା ତ କିଛି କରୁନାହାନ୍ତି। ମୁଁ ଏଠି ଇଏ ବାଡ଼ି ଧରିକି ଏଇଥିପାଇଁ ଫୋନ୍ ଭିଡ଼ିଓ ବନଉଛି କି ଇଏ ପୁରା କାଂଶ ମାଂସ ନଦୀ ଚାରିପଟର ଏସବୁ ଘଟଣା ଘଟୁଛି। ତେଣ୍ଟେଇ ପାଖର ଆମର ହେଉଛି ବେତଡ଼ା, ଏପଟେ ସାରଙ୍ଗପୁର, ଇଏ ନଈ ଚାରିପଟର ଏସବୁ ଘଟଣା ଘଟୁଛି। ଆଉ ଏଠି ମୁଁ ବାଲେଶ୍ୱର ଜିଲ୍ଲାର 25-23 ଲକ୍ଷ ଆମର ପବ୍ଲିକ୍, ଭଦ୍ରକ ଜିଲ୍ଲାର 15 ଲକ୍ଷ ପବ୍ଲିକ୍, ମୁଁ ସମସ୍ତଙ୍କୁ ଏଠି ଗୋଟେ ରିକ୍ୱେଷ୍ଟ କରୁଛି। ଇଏ ଯେଉଁ ଆମର ବାସୁଦେବପୁର ଥାନା ଆଉ ସୋର ଥାନା, ଇଏ 2 ଜଣ ଆଇଆଇସିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ ନିଆଯାଉ, କଡ଼ାରୁ କଡ଼ା। ଆଉ ମୁଁ ଏଠାରେ ପୁଣି ସେ ମୋହନ ସରକାରଙ୍କୁ କହୁଛି, ମୋହନ ବାବୁ, ତମେ ବଂଶୀ ଛାଡ଼ି ଏବେ ସୁଦର୍ଶନ ଚକ୍ର ଧର, ସୁଦର୍ଶନ ଚକ୍ର ଧାରଣ କର। ତମେ ଯେପର୍ଯ୍ୟନ୍ତ ହାତରେ ବଂଶୀ ଧରିଥିବ, ସେ ପର୍ଯ୍ୟନ୍ତ ତମକୁ ଏମାନେ କାମ କରେଇ ଦେବେନି। ଆଉ ମୁଁ ଭାବୁଛି ଏ ଆମର ସରକାରଙ୍କର ଲୋକପ୍ରିୟତା ଦେଖିକି କୌଣସି ଗୋଟାଏ ଭିତିରିଆ ସଂସ୍ଥା ୟାକୁ ବଦନାମ କରିବାର ଗୋଟେ ଷଡ଼ଯନ୍ତ୍ର ଚଲେଇଛି। କାହିଁକି ନା ଏମିତି ଘଟଣା କେବେ ଘଟିନଥିଲା। ଏସବୁ ଗ୍ରୁପ୍ କ'ଣ ଆଗରୁ ଚୋରି କରୁନଥିଲେ? ଇଏ ଯେଉଁ ଆମ ଲଗାତାର ଆମର ବାସୁଦେବପୁର ଆଉ ସୋର ନିର୍ବାଚନ ମଣ୍ଡଳୀକୁ ଚ୍ୟାଲେଞ୍ଜ କରିକି ଚୋରି କଲା ଭଳିଆ ଚୋରି, ଚୋର ଚୋର ଚୋରି କରୁଛନ୍ତି। କ'ଣ ପୁଲିସ ଜାଣିପାରୁଛି ନା ପୁଲିସ ପଠାଉଛି ତାଙ୍କୁ ଚୋରି କରିବା ପାଇଁ, କି ଆଉ କୌଣସି ଲୋକ ଆ ଦେହରେ ଷଡ଼ଯନ୍ତ୍ର କରିଛନ୍ତି? ଆଉ ମୁଁ ଏଠାରେ ଆମର ସୋରର କି ଯେଉଁ ଆମର ଏମଏଲଏ ଅଛନ୍ତି, ଆମର ବାସୁଦେବପୁର ଏମଏଲଏ, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେମିତି ସହରରେ ସବୁ ସିସିଟିଭି କ୍ୟାମେରା ଲଗାଯାଇଛି, ସେମିତି ଆମ ଗାଁ ମାନଙ୍କରେ ସିସିଟିଭି ଲଗାଇବା ପାଇଁ ଟିକେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରନ୍ତୁ। ତା ନହେଲେ ଆମେ ଏ ଯେଉଁ ହିସାବରେ ଚୋରି ଚାଲିଛି, ସାଧାରଣ ଲୋକ ଆଉ ରହିପାରିବେ ନାହିଁ। ଆଉ ଇଏ ବାଡ଼ି ଯେଉଁ ମୁଁ ଖାଲି ଦେଖାଇବା ପାଇଁ ରଖିନି, ଏଇଥରକ ଏ ବାଡ଼ିରେ ପିଟା ହବ, ବାଡ଼ିରେ ପିଟା ଖାଇବେ। ଏଇ ଯେଉଁ ଚୋର ଯେଉଁଦିନ ହାତର ଧରା ପଡ଼ି ପବ୍ଲିକ ହାତର, ଆଉ ଚୋରଙ୍କୁ ଏକା ମାଡ଼ କଲା ବେଳେ ଯଦି ପୋଲିସ ଆସନ୍ତି ମଝିରେ, ତାହେଲେ ସମସ୍ତେ କାଂଶ ମାଂସ ନଦୀ ଭିତରକୁ ପଶିବେ, ସମସ୍ତଙ୍କୁ ଫିଙ୍ଗାଯିବ, ଆଉ କେହି ଡରିବେନି। ଏଇଟା ମୋ ମନର କଥା ନୁହେଁ, ଆମ ପୁରା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ମନର କଥା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ପୁଣି ନେକ୍ସଟ ଭିଡ଼ିଓ ବନେଇବି, କାରଣ ଭିଡ଼ିଓ ବଡ଼ ହେଇଯିବା ବେଳକୁ ଟିକେ ତକଲିଫ ହେଉଛି, କେହି ଭିଡ଼ିଓ ଦେଖୁନାହାନ୍ତି। ଆଉ ବଡ଼ ନେକ୍ସଟ ଭିଡ଼ିଓ ମୁଁ ବନେଇବି। ରହୁଛି, ବାଏ ବାଏ।